ଆପଣ କ'ଣ ଭାବୁଛନ୍ତି? ସତରେ ଓଡ଼ିଶା କ'ଣ ଗରିବ ରାଜ୍ୟ? ତାହେଲେ ଥରେ ଟିକେ ଭାବିଲେ, ଯଦି ଭାରତରେ 20ଟି ନଦୀ ଥାଏ, ତାହେଲେ ଓଡ଼ିଶାରେ ଅଛି 11ଟି ନଦୀ। ତାହେଲେ ଓଡ଼ିଶା ଗରିବ ହେଲା କେମିତି? ଯଦି ଭାରତରେ 898ଟି ମାଇନ୍ସ ଅଛି, ତାହେଲେ ଓଡ଼ିଶାର ଅଛି 243ଟି। ଆଉ ଯଦି ମାଟି ଆଡ଼କୁ ଯିବା, ଭାରତରେ ଯଦି ଆଠ ପ୍ରକାର ମାଟି ଅଛି, ତାହେଲେ ଓଡ଼ିଶାରେ ବି ମଧ୍ୟ ଆଠ ପ୍ରକାର ମାଟି ଅଛି। ତାହେଲେ ଓଡ଼ିଶା ଗରିବ ହେଲା କେମିତି? ଆପଣ ଜାଣିଛନ୍ତି, ଭାରତକୁ 28% ଲୁହା କେବଳ ଓଡ଼ିଶା ହିଁ ଭରଣ କରୁଛି। ଖାଲି ସେତିକି ନୁହେଁ, 24% କୋଇଲା, 98% କ୍ରୋମାଇଟ୍ ଆଉ 59% ବକ୍ସାଇଟ୍। ପୃଥିବୀର ସବୁଠୁ ବଡ଼ ରୋଷେଇଶାଳା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର। ଓଡ଼ିଶା ଯଦି ଭାରତର ଭାତ ହାଣ୍ଡି ସାଜିଛି, ସାରା ଭାରତକୁ ଯିଏ ଦାନା ଯୋଗାଇ ପାରୁଛି, ତାହେଲେ ସେ ଗରିବ ହେଲା କେମିତି? ବନ୍ଦେ ଉତ୍କଳ ଜନନୀ।